ରାୟଗଡ଼ ବ୍ଲକର ମିନି ୱାଟରଫଲ୍। ଏ ଦୃଶ୍ୟ କେବଳ ଆମକୁ ବର୍ଷକୁ ଥରେ ହିଁ ଦେଖିବାକୁ ମିଳୁଛି। ଦୋସ୍ତ ନମସ୍କାର, welcome to my YouTube channel Jaga blogs 25କୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଯାଉଛୁ କେରଡ଼ାଙ୍ଗ। ସେଠାରେ ଗୋଟେ ପ୍ଲେସ୍ ଅଛି, ଭଗବାନ ଶିବଙ୍କର ପୂଜା ସ୍ଥାନ ଅଛି, ୟା ସହ ପିକନିକ୍ ପ୍ଲେସ୍ ଅଛି, ଛୋଟ ୱାଟରଫଲ୍ ମଧ୍ୟ ଅଛି। ସେଟାକୁ ଯିବା, ଏନ୍ଜୟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଭଳି ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଅଲରେଡ଼ି ଆମେ ରାୟଗଡ଼ରୁ ବାହାରିଲୁ। ରାୟଗଡ଼ରୁ ବାହାରିଲା ପରେ କିଛି ମିଟର ଦୂରକୁ ଯାଇ ଆମେ ଲେଫ୍ଟ ବୁଲିବୁ। ଲେଫ୍ଟ ପରେ ଆମକୁ କେରଡ଼ାଙ୍ଗ ରାସ୍ତା ପାଇପାରିବୁ। କେରଡ଼ାଙ୍ଗ ଯିବା ରାସ୍ତାରେ ପ୍ରଥମେ ମହେନ୍ଦ୍ର ତନୟା ନଦୀର ଗୋଟେ ଛୋଟିଆ ଡ୍ୟାମ୍ଟି ଅଛି। ଏହାକୁ ଡମ୍ବାପୁର ଡ୍ୟାମ୍ ବା ରାୟଗଡ଼ ଡ୍ୟାମ୍ ବୋଲି କହନ୍ତି। ବର୍ତ୍ତମାନ ଖରାଦିନ ହେତୁ ପାଣି କମି ଅଛି। ବର୍ଷା ଦିନେ ପ୍ରଚୁର ପରିମାଣରେ ପାଣି ଷ୍ଟକ୍ ରଖାଯାଏ। ଏଠାରେ ଆମର ବାଇକ୍ ରଖିଲୁ। ଏବେ ଆମେ ବାହାରିବୁ ୱାକିଂ କରିକି। କମ୍ ସେ କମ୍ 1 ଘଣ୍ଟା ଲାଗିବ ସେ କେରଡ଼ାଙ୍ଗରେ ପହଞ୍ଚିବା ପାଇଁ। ଚିହ୍ନଟ ଦେଖିପାରୁଛନ୍ତି, ଅର୍ଥ ପଥରରେ ଚିହ୍ନ ଗୁଡ଼ାକ କରାଯାଇଛି, କାରଣ କାଳେ ଲୋକ ଅସୁବିଧାରେ ନ ପଡ଼ନ୍ତୁ ଜଙ୍ଗଲ ମଝିରେ। ହେଇଛୁ କେରଡ଼ାଙ୍ଗ। ଏଇଠି ଦେଖିପାରୁଛନ୍ତି ଭଗବାନ ଶିବଙ୍କୁ ଏଇଠି ପୂଜା କରାଯାଉଛି। ଆଉ ଏଇଠିର ଯେଉଁ ଯେଉଁ ଭ୍ୟୁ ଅଛି ଦେଖନ୍ତୁ। ତିତିଲି ପରଠାରୁ ପୁରା ଗଛଲତା ଶୂନ୍ୟ ହେଇଯାଇଛି। ଚାରିପଟ ପଥର, ପଥର ମଧ୍ୟ ଦେଇ ପାଣିର ସୁନ୍ଦର ଭାବରେ ବହୁଛି। ଲୋକମାନଙ୍କର ଧୀରେ ଧୀରେ ଭିଡ଼ ଜମିବା ଆରମ୍ଭ ହେଉଛି। ଆଜି ଶେଷ ସୋମବାର ମାଘ ମାସର, ତେଣୁ ଭଗବାନ ଶିବ ମନ୍ଦିରରେ ଭିଡ଼ ହେବା ହେତୁ ଏଠାରେ ମଧ୍ୟ କିଛି ଲୋକଙ୍କର କମ୍ ନଜର ଆସିଛି। ରାୟଗଡ଼ ବ୍ଲକର ଗଣ୍ଡାହାତୀ ପରେ 2 ନମ୍ବର ୱାଟରଫଲ୍ କେରଡ଼ାଙ୍ଗ। ଦେଖନ୍ତୁ ବହୁତ ସୁନ୍ଦର ପାଣିର ଝଲକ। କେବଳ ବର୍ଷକେ ଗୋଟିଏ ଦିନ ହିଁ ଏଠାରେ ଦେଖିବାକୁ ମିଳେ, କାରଣ ବର୍ଷକେ ଥରେ ହିଁ ଏଠାରେ ଭଗବାନ ଶିବ ପୂଜା ପାଆନ୍ତି ଆଉ ଏ ଦୃଶ୍ୟ ଦେଖିବାକୁ ମିଳେ। ଆଉ ବଳକା ଦିନ କେହି ଆସନ୍ତି ନାହିଁ ଏ ଜାଗାକୁ। ପ୍ରତି ଜାଗାର ସିନ୍ ବିୟୁଟିଫୁଲ୍। ପ୍ରତି ସ୍ଥାନରେ ବହୁତ ସୁନ୍ଦର ଭାବରେ ପଥର ରାସ୍ତା ଦେଇ, ଦୁଇ ପଥର ମଝି ଦେଇ ପାଣି ବହୁଛି। ପିଲାମାନେ ଗାଧୋଇବା ଆରମ୍ଭ କଲେଣି ଆଉ ଗାଧୋଇ ସେମାନେ ବହୁତ ଏନ୍ଜୟ କରୁଛନ୍ତି। କେରଡ଼ାଙ୍ଗର ପ୍ରତି ଭ୍ୟୁ ଆଟ୍ରାକ୍ସନ୍ ଲାଗୁଛି, ମନ ଛୁଆଁ ଲାଗୁଛି। ଦେଖୁଥିଲେ ମନ ଲାଗି ହିଁ ରହୁଛି। ଦେଖନ୍ତୁ ବହୁତ ସୁନ୍ଦର ଦୃଶ୍ୟ। ଏ ଦୃଶ୍ୟ କେବଳ ଆମକୁ ବର୍ଷକୁ ଥରେ ହିଁ ଦେଖିବାକୁ ମିଳୁଛି। ସେ ମା ମାନେ ଆସିଛନ୍ତି କେରଡ଼ାଙ୍ଗରେ ଭୋଜି କରି ତାର ମଜା ନେବା ପାଇଁ। ଆଉ ସେମାନେ କାଠ ମଧ୍ୟ କଲେକ୍ସନ୍ କରୁଛନ୍ତି ଜଙ୍ଗଲର, ଯାହା କିଛି ଛୋଟ ଛୋଟ କାଠ ଗୁଡ଼ାକ। ଏଠାରେ କିଛି ୟୁଥ୍ ପିଲାମାନେ ବଣଭୋଜିର ମଜା ନେଉଛନ୍ତି। ସେମାନେ କାଠ କଲେକ୍ସନ୍ କରିସାରିଛନ୍ତି ଆଉ ଜାଳେଣୀ ସାହାଯ୍ୟରେ କିଛି ଜିନିଷ ମଧ୍ୟ ବନେଇବା ପାଇଁ ପ୍ରିପେୟାର ଅଛନ୍ତି। ଦର୍ଶକ ବନ୍ଧୁ, ଇଏ ୱାଟରଫଲ୍କୁ କେବେ ବି ଆପଣ ଭିଜିଟ୍ କରନ୍ତୁ। ଯଦି ଆପଣ ପାରଳାଖେମୁଣ୍ଡି ସାଇଡ଼ରୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡମ୍ବାପୁର ଛକକୁ ଆସି ବା ରତ୍ନପୁର ଛକକୁ ଆସି ରାଇଟ୍ରେ ଆପଣ ଆସିପାରିବେ। ଯଦି ଆପଣ ବ୍ରହ୍ମପୁର ସାଇଡ଼ରୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ରାୟଗଡ଼ ଆସିବାକୁ ପଡ଼ିବ। ରାୟଗଡ଼ରୁ ପୈଠପଦର ରାସ୍ତାରୁ ଲେଫ୍ଟ ବୁଲିବେ, ତାହେଲେ କେରଡ଼ାଙ୍ଗ ରାସ୍ତା ପାଇପାରିବେ। ଏ ପ୍ଲେସ୍କୁ ଭିଜିଟ୍ ମଧ୍ୟ କରିପାରିବେ।